ଏଠି ପୂଜାଟା 40 ବର୍ଷରୁ ଅଧିକ ହେଲାଣି ହେଇଆସୁଛି ଏଠି ଆଜ୍ଞା କୋଭିଡ଼ ଗାଇଡ଼ଲାଇନ୍ରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ନିନ୍ଦ୍ର ଏକତା ରହିଛୁ ନାଇଁ ପୂଜାବିଧି ତ ଯେମିତି ଆମର ପୁରୋହିତ ଆସନ୍ତି କାର୍ଯ୍ୟକ୍ରମ ଯେମିତି ହେବା କଥା ସେମିତି ଶୃଙ୍ଖଳାର ସହିତ ହେଇଛି ଆଉ ପାଖାପାଖି ଆମର ଏଇ କୋଭିଡ଼ ଗାଇଡ଼ଲାଇନ୍କୁ ରଖିକିରି ଯେମିତି ଆଗରୁ ଆମେ ତ ଅନ୍ୟ ଆଡ଼ୁ ଅନେକ ପାଖାପାଖି ଲୋକଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁ ଆସିବା ପାଇଁ କିନ୍ତୁ ଏ ବର୍ଷ ଆଉ ସେଗୁଡ଼ା ସେମିତି କରାହେଇନି ଯାହା ହେଇଛି ଆମର ଏଇ ପାଖାପାଖି ଗାଁର ସାହିର ଲୋକମାନଙ୍କୁ ନେଇକରି ଆମେ କରିଛୁ ଜିସୋଲ ଯେଉଁ ଅର୍ଗାନାଇଜେସନ୍ଟି ସେଇଟା ହେଉଛି 2008 ମସିହାରୁ ରେଜିଷ୍ଟ ହେଲାଣି କିନ୍ତୁ ଏ ଜିସୋଲର ଅଧୀନରେ ଯେଉଁ ଆମର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି ଏଇଟା ବିଗତ 25 ବର୍ଷ 30 ବର୍ଷ ପାଖାପାଖି ଆରମ୍ଭ ହେଲାଣି କୋଭିଡ଼ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ସରକାରୀ ନିୟମକୁ ଆମେ ସମ୍ମାନ ଦେଇକରି ଆମେ କୋଭିଡ଼ ନିୟମ ପାଳନ କରିକି ମୂର୍ତ୍ତି ଉଚ୍ଚତା ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବାତିଲ କରିକି ଏକଦମ ନିରାଡ଼ମ୍ବରରେ ଆମେ ପୂଜାକୁ କରିଛୁ କ'ଣ ହେଲା ଭକ୍ତଙ୍କ ପାଇଁ ଏହା ଆମେ ବାର୍ତ୍ତା ଦେବୁ ଯେ ପ୍ରଥମେ ନିଜକୁ ଶୁଦ୍ଧ ରଖନ୍ତୁ ଏବଂ ପରିବେଶକୁ ଶୁଦ୍ଧ ରଖନ୍ତୁ ଏବଂ ଚିନ୍ତାଧାରା ଉନ୍ନତ କରନ୍ତୁ ତାହେଲେ ସମାଜ ଏବଂ ପରିବାର ଏବଂ ରାଜ୍ୟ ଶୃଙ୍ଖଳିତ ହୋଇପାରିବ।